ଆଜ୍ଞା କିନ୍ତୁ ଅଛନ୍ତି, ମୁଁ ଜାଣିଛି ଆପଣ ପୁରା ଝେକାସ ଥିବେ, ମୁଁ ବି ଆଜ୍ଞା ପୁରା ଝାକାସ ଅଛି। ଆଜ୍ଞା ଆଜିକାଲି ଆକା ଆମର ଯେଉଁ କମିଶନର ପୋଲିସ ନାହାନ୍ତି କି, ଫୁଲ୍ ଆକ୍ଟିଭ ଅଛନ୍ତି। ଯେମିତି କରୋନାଟା ଖସୁଛି ଆଉ ଶୀତଟା ଟିକେ ଏଣ୍ଟ୍ରି କରୁଛି, ଧୀରେ ଧୀରେ ଟିକେ ବେଶୀ ବେଶୀ ଶୀତ ପଡ଼ୁଛି, ସେମିତି ଆକା ଆମ ପୋଲିସ ଫୁଲ୍ ଆକ୍ଟିଭରେ ଅଛନ୍ତି। ନାଇଁ ଏମିତି କମଜୋର ଭାବିନି ଆମ ପୋଲିସ ବାବୁମାନଙ୍କୁ, ହଁ ସେ ଧ କହିଲେ ଆକା ମାଡ଼ି ବସିଏ, ଖାଲି ସରକାର କହିଲେ ଆକା ହେଲା, ହବନି କିସ କଥା। ଆଜିକାଲି କେମିତି କରୋନାର ସବୁ ପରିସ୍ଥିତି ଚାଲିଛି, ସରକାର କ'ଣ ତମକୁ କହିଥିଲେ, ହଁ ତମେ ବାର ଫାର ଖୋଲିବ, ଖୋଲି ଗୋଟେ ନାଟ ତାମସା ଲଗେଇଛ, ଆଏ ବର୍ଷ ସାରା ପାରା ଥେଇ ଥେଇ ହଉଛ, ଗୋଟେ ସିଜିନ ଥେଇ ଥେଇ ନହେଲେ ହବନି କିଏ। କମିଶନରେଟ୍ ପୋଲିସ କାନରେ ରାଜଧାନୀର ବାର ଓ ରେଷ୍ଟୁରାଣ୍ଟ। ବାର ଓ ରେଷ୍ଟୁରାଣ୍ଟ ଉପରେ ରାତି ଅଧ୍ୟା ଚଢ଼ାଉ କରିଛି କମିଶନରେଟ୍ ପୋଲିସ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ହୋଇଛି କାର୍ଯ୍ୟାନୁଷ୍ଠାନ। ବାର ସିଲ୍ ପାଇଁ ଅବକାରୀ ବିଭାଗକୁ ଚିଠି ଲେଖିଛି ପୋଲିସ। ବଞ୍ଚିବା ପାଇଁ ବାର ମାଲିକ ସଂଘର୍ଷ କରୁଥିବା କଥା କହିଛନ୍ତି ରେଷ୍ଟୁରାଣ୍ଟ ଓ ବାର ଆସୋସିଏସନ। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ରାଜଧାନୀର ବିଭିନ୍ନ ବାର ଓ ରେଷ୍ଟୁରାଣ୍ଟ ଉପରେ ଅତର୍କିତ ଚଢ଼ଉ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ବାର ଗୁଡ଼ିକରେ ନିଶା ସେବନ ହୋଇଥିବାର ଅଭିଯୋଗ ହୋଇଛି। ରାଜଧାନୀର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ମହାନ୍ତି ବାର, ଖଣ୍ଡଗିରି, ଶହୀଦନଗର, ଚନ୍ଦ୍ରଶେଖରପୁର, ଇନ୍ଫୋସିଟି ଥାନା ଅଞ୍ଚଳ ସହିତ କ୍ୟାପିଟାଲ ଓ ଖାରବେଳନଗର ଥାନା ଅଞ୍ଚଳରେ 8ଟି ବାରରେ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ଏହା ଭିତରେ ଖାରବେଳ ଥାନା ଅଞ୍ଚଳର ମ୍ୟାଡମୁଲ ଓ କ୍ୟାପିଟାଲ ଥାନା ଅଞ୍ଚଳର ୟୁନିଟ୍ 8 ସ୍ଥିତ ଅଜିତ ବାର ରହିଥିବା ଜଣାପଡ଼ିଛି। ଚଢ଼ାଉ ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବାର ଗୁଡ଼ିକ ସିଲ୍ କରିବା ପାଇଁ ଅବକାରୀ ବିଭାଗକୁ କମିଶନରେଟ୍ ପୋଲିସ ପକ୍ଷରୁ ଚିଠି ଲେଖାଯାଇଛି ବୋଲି ଜଣାପଡ଼ିଛି। ସେପଟେ ରାଜ୍ୟରେ ଡ୍ୟାନ୍ସ ବାର ଖୋଲିବାର ନିୟମ ନାହିଁ, ତେଣୁ ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଆଇନଗତ ଠିକ୍ ବୋଲି କହିଛନ୍ତି ପୂର୍ବତନ ଅବକାରୀ କମିଶନର। ଆଉ କ'ଣ କହିବି, ମୁଁ ତୁଚ୍ଛାଡ଼ରେ ଏମାନଙ୍କୁ ଏମିତି କହୁଥିଲି ଆଉ, ଏମାନେ ଡ୍ୟାନ୍ସ ନ କଲେ ତାଙ୍କର ହାତ ଗୋଡ଼ ବସୁନି, ହେ ପେଟ ପୋଡ଼ିଯାଉଛି। ମାହାଳିଆଟାରେ ମୁଁ ତାଙ୍କ ଉପରେ ଗୁରାଳି ଛାଡ଼ୁଥିଲି। ଆଉ ଏ ସରକାରଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଏଇଟା ମାନେ ସତ କଥା, ତମେ ଏତେ ଲୋକଙ୍କ କଥା ବୁଝୁଛ ହେଲେ ଏମାନଙ୍କ କଥା କାଣ ବୁଝୁନ, ଏମାନେ କ'ଣ ମଣିଷ ନୁହନ୍ତି ନା, ଏମାନେ ତମ ଖାତାରେ ଆକା ନାହାନ୍ତି, ଟିକେ ବୁଝିବେ ନା। ଆଉ ଆଉ ଏମାନେ କେଉଁ ଶସ୍ତା ମସ୍ତା ଲୋକମାନଙ୍କର ମନୋରଞ୍ଜନ କରନ୍ତିନି, ଆପଣଙ୍କ ମାନଙ୍କ ଭଳିଆ ବଡ଼ ବଡ଼ିଆ ଲୋକମାନଙ୍କର ମନୋରଞ୍ଜନ କରନ୍ତି, ଆଉ ସେମାନଙ୍କର ଭାତ ହାଣ୍ଡି ଏଇଠୁ ହିଁ ଚାଲେ, ସେମାନେ ଏଇଠି କାମ କରିବେନି ହେଲେ କ'ଣ କ'ଣ କରିବେ, ନ ଖାଇ ନ ପିଇକି କି ଅବସ୍ଥାରେ ରହିବେ ସେମାନେ। ଦେଖନ୍ତୁ ଆଜ୍ଞା, ଆପଣ କି ମୁଁ କହିଦେଲେ ଏଠି କିଛି ହେଇଯିବନି, ଏମିତି ଆପଣ ଗୁରାଳି ଛାଡ଼ି ଛାଡ଼ି ରହିଯିବେ, ମୁଁ ଆକା ଏମିତି ଗୁରାଳି ଛାଡ଼ି ଛାଡ଼ି ରହିଯିବି, ହେଲେ ସରକାରଙ୍କ ନିୟମ ବଦଳିବ ନାହିଁ, ହେଲେ ବଦଳେ ବେଳେବେଳେ ବଦଳେ, ଯେଉଁ ବଡ଼ ବଡ଼ିଆ ଲୋକମାନଙ୍କର ବଡ଼ ବାବୁମାନଙ୍କ ପାଇଁ ବେଳେବେଳେ ନିୟମ ଟିକେ ଚେଞ୍ଜ ହେଇଯାଏ, କାରଣ ତାଙ୍କ କଥା ନା। ହେଲେ ଏଠି କମିଶନର ସାହେବ କ'ଣ କରିଛନ୍ତି, ଏଠି ସମସ୍ତଙ୍କୁ ଆକା ପୁରା ଦେଇଛନ୍ତି ଭଲ ରକମରେ, ନିୟମ ଆଜ୍ଞା ସମସ୍ତଙ୍କ ପାଇଁ ଏଇଠି ପୁରା ସମାନ କରିଦେଇଛନ୍ତି, ମାନେ ବୁଝିପାରୁନାହାନ୍ତି, ଏଇଠି 80 ଜଣରୁ ଅଧିକା ଲୋକମାନଙ୍କଠୁ, ମାନେ ତା ଭିତରେ ଯେଉଁମାନେ ଓଷ ନଉଥିଲେ ତାଙ୍କଠୁ ଆଗା ପୁରା ଫାଇନ୍ କାଟିଦେଇଛନ୍ତି। ସେପଟେ ବାର୍ରେ ନିଶା ସେବନ କରୁଥିବା 80 ଜଣଙ୍କଠୁ ଫାଇନ୍ ଆଦାୟ କରିଛି କମିଶନରେଟ୍ ପୋଲିସ। ତେବେ ବାର୍ରେ ମଦ ପିଇବା ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କରିଛନ୍ତି ଗ୍ରାହକ। ସେପଟେ ପୋଲିସର ଚଢ଼ାଉ ପ୍ରସଙ୍ଗରେ ମୁହଁ ଖୋଲିଛି ବାର୍ ଓ ରେଷ୍ଟୁରାଣ୍ଟ ସଂଘ। କିଛି ବାର୍ରେ ନିୟମ ଉଲ୍ଲଂଘନ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସମୟରେ ବଞ୍ଚିବା ପାଇଁ ବାର୍ ମାଲିକମାନେ ସଂଘର୍ଷ କରୁଛନ୍ତି। ସରକାର ବାର୍ ଓ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଅନୁମତି ଦେବା ଦରକାର ବୋଲି କହିଛି ସଂଘ। ଭାଇ ମୋତେ ଆକା ଗୋଟେ କଥା ସମ୍ମାନ ଟିକେ ବୁଝେଇ ଦେଲ, ତମେ କହୁଛ ଯେ ସବୁଠୁ ଯିଏ ଅଧିକା ମଦ ବିକ୍ରି କରିବ ଆକା ତାକୁ କୁଆଡ଼େ ତମେ ପିରାଇଜ ଦବ, ଆଉ ରାସ୍ତା କଡ଼ରେ ଯିଏ ମଦ ପିଉଛି ତାକୁ ଝିକିକି ନେଇ ଯାଉଛ, ହାଜତରେ ପୁରେଇ ଦଉଛ, ଆଉ ଯଦି ଏଠି ମଦ ବାର୍ରେ ବସିକି ପିଉଛନ୍ତି ତମେ ତା ଭିତରେ ପଶିକି ହୁମୁସ୍ ଦୁମୁସ୍ କରିକି ତାଙ୍କ ନାଁରେ ସମାନ ଫାଇନ୍ କାଟି ଦଉଛ, ଆଉ ବିଚାରା ଲୋକ ଗୁଡା ଯଦି ମଦ ଧରିକି ତାଙ୍କ ଘରକୁ ଯାଇକି ପିଇବେ, ସେଠି କମିଶନର ପୋଲିସ ଆଇନ କାନୁନ ଠୁ ବହୁତ ବଡ ଲୋକ ଅଛନ୍ତି, ତାଙ୍କୁ ଏ ଆଇନ କାନୁନ ଦରକାର ପଡ଼ିବନି, ଝାଡୁ ପିଠା କରିକା ଡଙ୍କି କରଚୁଲି ଗୋଇଠା ବିଧା ଯେତେ ଆକା ଶିଖିଛନ୍ତି ସବୁ ସମ୍ମାନ ଲଗେଇକି ସୁମଟ କରିକି ତଳେ ପୁରା ନେମ୍ବୁ ଚକଟିଲା ଭଳିଆ ଚକଟ ଦେଇଯିବେ, ଯେମିତି ଗାଡ଼ିରେ ଚକଟନ୍ତି। ଭାଇ ମୋତେ ଗୋଟେ କ୍ଲିୟର କରିଦିଅ, ଏତେ ଘଟଣା ଯଦି ତମର ଅଛି ତମେ ନିଆ ନଗା ମଦ ଦୋକାନ କାଣ ଫିଟଉଛ, ହେ ୱାଇନ୍ ସପ୍ ଚାଲୁ ହେ, ୱାଇନ୍ ସପ୍ ସେ ଦାରୁ ମୁଁ ଖରିଦ ତ କାଁ ପିଉଁ, ଘର ପେ ଏଲାଉଡ ନାଇଁ ହେ, ବଚେ ଲୋକ ହେ ବି ବହୁ ଲୋକ ହେ ସବ ହେ ତ ୱାଁ ନାଇଁ ପିଇ ସକତ, ରୁମ୍ ଲିଆ ରୁମ୍ ଫିର ପକଡ଼େଙ୍ଗେ ତମ ଯାଏଙ୍ଗେ କାଁ, ରୋଡ଼ ପେ ପିଇଙ୍ଗେ ରୋଡ଼ ପେ ପିଇ ନାଇଁ ସକତେ।
हे भगवान क्यों कोई एड़ी जहा कहबा कथा हे जाओ दुनिया एपड़ सेपड़ हे जाओ पृथ्वी एकानी सेकानी हे जाओ हैं लोक मरन तो बचो तो जा कहबा कथा हो तू हेले सरकार को ट्रेजरी सम्मान भरियार अछि तेनी कि जा एका हे जाओ बुझले ना कमिश्नर पुलिस राति अध्याय चढ़ाऊ उपरे मध्य प्रश्नवाची सृष्टि होछि चढ़ाऊ पछे कोरोना कटकणा उल्लंघन ना आउ किछि नियम नथाई किभली भाबे चालुछि डांस बार अबकारी विभाग पाकरे ए बाबत रे खबर रहिछि त मु खाली आका सुणु जी आउ जेतले कहि दउ छी हेले जहा दिहर नागिया कथा आका फूल नागि जाउ छी हेले एबे बेसी किछि मु कहुनी हे जे कहु छथि चालन तु तांगड सुनिया से नको क्यों कहु छथि सब जिंस खोला हेला केवल तीनोटी जिंस सिनेमा हॉल बार एवं यात्रा ये तीनोटी जिंस बर्तमान जो बिजनेस अनुष्ठान खोला ही नहीं जो बार मालिक मैंने लोन नहीं जो बार मालिक मैंने 65-70 पिला नौमास दरमा घर भड़ा सरकार जहाँ धार्य लाइसेंस भी सब दवा कौन सी प्रकार बैंक फाइनेंसिंग करिया को चाहू ना कहीं दवा को साहय करिया को चाहू ना बार इंडस्ट्री को तो जो तीन चारोटी बार कर दीज थे कौटी चारजण थे किए चिन्ह पर सांग कहार थे से अनुसार जहाँ जेहेतु एक्साइज रु गाइडलाइन आसीबो एवं एक्साइज आमको परमिशन देले आमे करि परिबु एवं एसओपी एक्साइज डिपार्टमेंट दबो त आमे एक्साइज डिपार्टमेंट कोई जहा जणय कथा जणौछु आपण लागे आसे ठाउरे चोर को देखि छन ना सुनिथिबे हे से माने फुल्ल चोर रे मास्टर केते केण चोरी करथिबे केबे आका धरा पडियनी आ जेबे धरा पडिए ना सब माने पूरा पूरा मुक्को बधिर होइ जे तांको जत्ते माड मारो तळे पक्के चकड़ी पको किछि हेले ता पाटरु भारियोनी सिंगे आका एबे हमर सरकार हे जियार बुझले ना मु क्यों समस्त आका तांको टिके पचरो आमो ओडिसा रे एबे तो डेंस बार खोलिए पे परमिशन नथिला से किंद खोलले एडा आमे खाली पचरियानी चालन तो सत्त हे तांको पचरिया ए पूर्वतन जणे आज्ञा अछंती अबकारी डिपार्टमेंट रो पचरिया से क्यों कोचंती खाली टे सुनिया सारे क्यों कोचंती ए जो डेंस बार रो कंसेप्ट ओडिशा एक्साइज एक्ट 2008 रो पर्बु भितरे नाही डेंस बार खोला जाई पारिबो नाही तेणु पुलिस जो कार्यानुष्ठान ग्रहण करुची मो मतरे से आईन तो ठीक करुची एमाने बियॉन्ड द आक्ट रूल भितरे एक्साइज डिपार्टमेंट गोटे व्यवस्था करी ड्रेन्स बार रो लाइसेंस दौंती इटा ठीक नो आईन तो पुलिस रो रेकमेंडेशन अनुसार एक्साइज डिपार्टमेंट फर्दर कार्यानुष्ठान ग्रहण करिबो रिगार्डिंग कैंसलेशन विथड्रॉल ऑफ लाइसेंस जानचो ना आज्ञा ए बड़ जानत सियाना लोक थांती जानचो ना चेई सोई थिबो जिए ताकू उठेबो किए एमानन को चिमड़ देले बे एमानन को किछ बुझा पड़ियोनी तो सब बुझुथिए न जानला हळिया ओला ओला एक्टिंग काडुथिए भगवान करन तो समे सिंद ओला ओला एक्टिंग काडो हेले समय जते बेले नबर आसी ना लोको जले क्वेश्चन करे सेतले आंसर दबो एबे परिस्थिति खाली संभाळिक रख रहिलिए नमस्कार।